ବର୍ତ୍ତମାନ ଆମ ସହିତ ଯୋଡ଼ି ରହିଛନ୍ତି ପୂର୍ବତନ ଗୃହ ସଚିବ ଆମ ସହିତ ଯୋଡ଼ି ରହିଛନ୍ତି ସଞ୍ଜୀବ ହୋତା ଶ୍ରୀଯୁକ୍ତ ହୋତା ମୁଁ ପ୍ରଥମେ ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି କିନ୍ତୁ ଇଏ ଯେଉଁ ଘଟଣା ଇଏ ଯେଉଁ ଗଣଦୁଷ୍କର୍ମ ମାମଲା ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ଗୋଟିଏ ପଟେ ପୋଲିସକୁ 22 ବର୍ଷ ପରେ ସଫଳତା ମିଳିଲା ଅନ୍ୟପଟେ ଯଦି ଆମେ କହିପାରିବା ଯେ ପୋଲିସକୁ ଯେଉଁ ସଫଳତା ମିଳିଲା ତ କେଉଁଠି ନା କେଉଁଠି ଯେଉଁ ପୋଲିସ ସେତେବେଳେ ପୋଲିସକୁ ସଫଳତା ମିଳିଲା ଏବଂ ଇଏ ହେଉଛି ନ୍ୟାୟ ପାଇଁ ଗୋଟିଏ 22 ବର୍ଷ ଲାଗିଗଲା ଅର୍ଥାତ୍ ପୋଲିସକୁ 22 ବର୍ଷ ଲାଗିଗଲା ଜଣେ ଅଭିଯୁକ୍ତକୁ ଗିରଫ କରିବା ପାଇଁ କିଭଳି ଦେଖୁଛନ୍ତି ଏହା ଗୋଟେ ସଫଳତା କମିଶନରେଟ ପୋଲିସର ଏହା ଏକ ଅପୂର୍ବ ସଫଳତା ବୋଲି କହିବାକୁ ମୋର ଦ୍ୱିଧା ନାହିଁ କମିଶନରେଟ ପୋଲିସର ଏକ ସୁଦୃଢ ନେତୃତ୍ୱ ଯୋଗୁଁ 22 ବର୍ଷ ପରେ ଯଦି ବା ତଦନ୍ତର ଭାର କମିଶନରେଟ ପୋଲିସ ହାତରେ ନାହିଁ ସିବିଆଇ ହାତରେ ଅଛି ତଥାପି ଏମାନେ ନିଜର ମାନେ ବୁଦ୍ଧି ଏବଂ ଅନ୍ୟାନ୍ୟ ପ୍ରକାର ଉଚିତ ବଳ ଖଟେଇ ତାକୁ 22 ବର୍ଷ ପରେ ଧରିଛନ୍ତି ଏହା କମିଶନରେଟ ପୋଲିସ ପାଇଁ ଗୋଟେ ବିରାଟ ସଫଳତା କହିବାରେ ଟିକେ ବି ଦ୍ୱିଧା ନାହିଁ ଆଜ୍ଞା ଇଏ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା କିନ୍ତୁ ଶ୍ରୀଯୁକ୍ତ ହୋତା ଜାଣିବାକୁ ଚାହିଁବୁ ଇଏ ହେଉଛି ହଠାତ୍ ଆରମ୍ଭ କରାଗଲା ଅର୍ଥାତ୍ ପୋଲିସ ପକ୍ଷରୁ 3 ମାସ ପୂର୍ବରୁ ସାଇଲେଣ୍ଟ ୱାଇପର ଇଏ ଅପରେସନ ଗୋଟେ ଆରମ୍ଭ କରାଗଲା କିନ୍ତୁ ଇଏ 22 ବର୍ଷ ପରେ ହଠାତ୍ ଏଇ ଅପରେସନ କାହିଁକି ଆରମ୍ଭ କରାଗଲା ପୋଲିସ କମିଶନରେଟ ଯେତେବେଳେ ଏହାକୁ ଗୋଟେ ଆହ୍ୱାନ ଭାବରେ ଗ୍ରହଣ କଲେ ବା ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲେ ସେତେବେଳେ ମୁଁ କହିଲି ପରା ବର୍ତ୍ତମାନ ପୋଲିସ କମିଶନରେଟର ଉପଯୁକ୍ତ ନେତୃତ୍ୱ ବରିଷ୍ଠ ନେତୃତ୍ୱ ଏହା ପାଇଁ ଏହି ସଫଳତା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶଂସା ତାଙ୍କୁ ହିଁ କରିବାକୁ ହବ ଆଉ ସେମାନେ ଯେତେବେଳେ ସିବିଆଇ ମଧ୍ୟ ଧରିବାରେ ସଫଳ ହେଲା ନାହିଁ ତତ୍କାଳୀନ ଓଡ଼ିଶା ପୋଲିସ ମଧ୍ୟ ବହୁତ ପ୍ରୟାସ କରିଛି ପ୍ରୟାସ ହେଇନାହିଁ ବୋଲି କହିବେ ନାହିଁ ବହୁତ ଚେଷ୍ଟା କରିଛି କିନ୍ତୁ ସଫଳ ହେଇପାରିନଥିଲେ ଏପରି ଭାବରେ ଅନ୍ୟ ସ୍ଥାନ ବଦଳି ଅନ୍ୟ ଜାଗାରେ ରହିଥିଲା ତେଣୁ ବର୍ତ୍ତମାନ କମିଶନରେଟ ପୋଲିସର ଏହା ଗୋଟେ ବଡ଼ ସଫଳତା କୁହାଯିବ ଆଜ୍ଞା ଇଏ ଗୋଟେ ବଡ଼ ସଫଳତା ପୋଲିସ ପକ୍ଷରୁ କୁହାଯାଇପାରିବ କିନ୍ତୁ ଶ୍ରୀଯୁକ୍ତ ହୋତା ଜାଣିବାକୁ ଚାହିଁବ ଆପଣ ପୂର୍ବରୁ ସେତେବେଳେ ଗୃହ ସଚିବ ଥିଲେ କିନ୍ତୁ ଏକଥା ସାମ୍ନାକୁ ଆସୁଛି ଯେ ସେତେବେଳେ ସମୟରେ ପୋଲିସକୁ କେତେ ଚାପ ପଡ଼ିଥିଲା ପୋଲିସ ଉପରେ କେତେ ଚାପ ପଡ଼ିଥିଲା ପୋଲିସ ସେତେବେଳେ କିଭଳି କାମ କରୁଥିଲା କାହିଁକି ନା କେଉଁଠି ରାଜନୈତିକ ସ୍ତରରେ ଯଦି ଦେଖିବା ଆମେ ତାହେଲେ ସରକାର ଭାଙ୍ଗିବାକୁ ପଡ଼ିଥିଲା ସେତେବେଳେ ତ ସେତେବେଳେ ପୋଲିସ ଉପରେ କେତେ ଚାପ ପଡ଼ୁଥିଲା ପୋଲିସ ଉପରେ ଚାପ ପଡ଼ିଥିଲା ଏହାକୁ ଅପରାଧୀକୁ ଆରେଷ୍ଟ କରିବା ପାଇଁ ଏବଂ ସେମାନେ ସକ୍ସେସଫୁଲି 2 ଜଣଙ୍କୁ ଆରେଷ୍ଟ କରିପାରିଥିଲେ ଆଉ ଜଣଙ୍କୁ କରିପାରିନଥିଲେ କାହିଁକିନା ସେ ରାଜ୍ୟ ବାହାରକୁ ପଳେଇ ଯାଇଥିଲା ଯେହେତୁ ଅଣ୍ଡରଗ୍ରାଉଣ୍ଡରେ ଥିଲା ତେଣୁ ତାକୁ କରିପାରିନଥିଲେ ତେଣୁ ଚାପ ପଡ଼ିଥିଲା ପୋଲିସ ଉପରେ ଯେ ଶୀଘ୍ର ସବୁ ଅପରାଧୀକୁ ଧରାଯାଉ ବୋଲି ସେ ଚାପ ପଡ଼ିଥିଲା ବିଭିନ୍ନ ମହଲରୁ ମଧ୍ୟ କୁହାଯାଉଥିଲା ଶୀଘ୍ର ଏହାର ଏହା ମାନେ ଶୀଘ୍ର ସବୁ ଅପରାଧୀକୁ ଧରାଯାଉ ତେଣୁ ଖୁବ୍ ଅଳ୍ପ ଦିନ ଭିତରେ 2 ଜଣ ଅପରାଧୀ ଧରା ପଡ଼ିଲେ ତୃତୀୟ ଅପରାଧୀ ଯେହେତୁ ଆତ୍ମଗୋପନ କରିଥିଲା ତାକୁ ଧରାଯାଇ ପାରିନଥିଲା ତେଣୁ କେବଳ ସରକାରୀ ତରଫରୁ ଚାପ ପଡ଼ୁଥିଲା ନୁହେଁ ସବୁ ବର୍ଗରୁ ସମ୍ବାଦପତ୍ର ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ମଧ୍ୟ ଚାପ ପଡ଼ୁଥିଲା ଏପରି ଜଘନ୍ୟ ଅପରାଧର ତୃତୀୟ ଅପରାଧୀକୁ ଧରାଯାଉ କିନ୍ତୁ ଧରାଯାଇ ପାରିନଥିଲା ସେଇ ଚାପ ପଡ଼ିଥିଲା ନିଶ୍ଚୟ ଆଜ୍ଞା ନିହାତି ଭାବେ ଆଜି ସେହି ତୃତୀୟ ଅପରାଧୀକୁ ଧରିବାରେ ସଫଳ ହୋଇଛି ଓଡ଼ିଶା ପୋଲିସ ବହୁତ ବହୁତ ଧନ୍ୟବାଦ ଜଣାଇବି ପୂର୍ବତନ ଗୃହ ସଚିବ ଆମ ସହିତ ଯୋଡ଼ି ରହିଥିଲେ ସଞ୍ଜୀବ ହୋତା କିନ୍ତୁ ଇଏ ଗୋଟିଏ 22 ବର୍ଷ ପରେ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ଯଦିଓ କିନ୍ତୁ 22 ବର୍ଷ ଲାଗିଗଲା ପୋଲିସକୁ ଏ ସଫଳତା ହାସଲ କରିବାକୁ 22 ବର୍ଷ ଲାଗିଗଲା ଗୋଟିଏ ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ବାହାରେ ପୁଣ୍ୟରେ ନିଜ ନାଁକୁ ବଦଳାଇ ନିଜ ନାଁରେ ରାସନ କାର୍ଡ଼ ଏଭଳି ଆଧାର କାର୍ଡ଼ ଏଭଳି ସବୁକିଛି ନିଜ ନାଁରେ କରାଇ ଅର୍ଥାତ୍ ନିଜ ନାଁକୁ ବଦଳାଇ ସେ ବାହାରେ ପୁଣ୍ୟରେ ରହୁଥିଲା ଯେତେବେଳେ କି ଘଟଣାରେ 2 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି ବିପନ ବିଶ୍ୱାଳକୁ ଗିରଫ କରିଛି ଓଡ଼ିଶା ପୋଲିସ ଯେଉଁଥିପାଇଁ କି କେଉଁଠି ନା କେଉଁଠି ଆମେ କହିପାରିବା କି ଯେ ଇଏ ଗୋଟେ ପ୍ରଶଂସା ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅର୍ଥାତ୍ ଇଏ ଗୋଟେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଗୋଟେ ଯେଉଁ ପ୍ରଶ୍ନବାଚୀ ସାମ୍ନାକୁ ଆସିଥିଲା କିନ୍ତୁ ଇଏ କେଉଁଠି ନା କେଉଁଠି ଗୋଟେ ଆମେ କହିପାରିବା କି ଯେ ସଠିକ୍ ପଦକ୍ଷେପ ନିଆଯାଇଛି ଯେଉଁ 3 ମାସ ପୂର୍ବରୁ ସାଇଲେଣ୍ଟ ୱାଇପର ଇଏ ଅପରେସନ ଆରମ୍ଭ କଲା ତ କେଉଁଠି ନା କେଉଁଠି ଇଏ ଗୋଟେ କାମ କରିଛି ବୋଲି ଆମେ କହିପାରିବା କିନ୍ତୁ ରାଜ୍ୟରେ ଆଜି ବି ଏଭଳି ଅନେକ ଜଣ ମହିଳା ରହିଛନ୍ତି ଆଜି ଅନେକ ଜଣ ନାରୀ ରହିଛନ୍ତି ଯିଏକି ଆଜି ବି ନିଜେ ନ୍ୟାୟ ପାଇବାରୁ ଆଜି ବି ବଞ୍ଚିତ ରହିଛନ୍ତି କିନ୍ତୁ ସେମାନଙ୍କୁ ନ୍ୟାୟ କେବେ ମିଳିବ ତାହା ହିଁ ପ୍ରଶ୍ନଚିହ୍ନ ରହିଯାଇଛି ଏବଂ ସେ ଅପେକ୍ଷା ହିଁ ସମସ୍ତଙ୍କୁ ରହିଯାଇଛି ଯେ ରାଜ୍ୟରେ ଏଭଳି ଯେଉଁ ମହିଳାମାନେ ରହିଯାଇଛନ୍ତି ସେମାନଙ୍କୁ କେବେ ନ୍ୟାୟ ମିଳିବ।